ବିପଦର ବନ୍ଧୁ ସଂଗଠନର ସଦସ୍ୟ। ଆଜି ଜଣେ ମାଙ୍କର କର୍ଣ୍ଣ ଡାକ୍ତରାଙ୍କ ନାଁ ନେତେଙ୍ଗାର ତ ପପୁ ଭାଇଙ୍କ ଇନଫର୍ମେସନରେ ମୁଁ ଆସିଲି ବ୍ଲଡ଼ଟା ଦେବା ପାଇଁ, ଆଉ ତାଙ୍କୁ ନିହାତି ଦରକାର ଥିଲା ତ ବ୍ଲଡ଼ଟା ଦେଲି। ହଁ, ଯୁବପିଢ଼ି ପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମର ତମେ ବ୍ଲଡ଼ ଦିଅ କି ନ ଦିଅ, 120 ଦିନ 120 ଦିନ ପରେ ଆମ ଆରବିସି ବ୍ଲଡ଼ଟା ଯେଉଁ ଅଛି ସେଟା ଅଟୋମେଟିକ ନଷ୍ଟ ହୋଇଯାଉଛି। ତେଣୁ ଯଦି ନଷ୍ଟ ହେଉଥିବା ବ୍ଲଡ଼ଟା ଯଦି ଆମେ ଆଉ ଜଣଙ୍କୁ ଦେଇକି ତାକୁ ଜୀବନ ବଞ୍ଚାଇ ପାରିବା ତାହେଲେ ତାହାର ବଡ଼ ପୁଣ୍ୟ ଆଉ କିଛି ନାହିଁ। ତେଣୁ ଯୁବପିଢ଼ିମାନଙ୍କୁ ଏତିକି ମୁଁ ବାର୍ତ୍ତା ଦେଉଛି ଯେ ମୁଁ ଜଣେ ରକ୍ତଦାତା ହେବି ନାହିଁ, ଆସିକି ଦିଅନ୍ତୁ, ଆଉ ଜଣେ ଜଣଙ୍କୁ ଜୀବନ ବଞ୍ଚାଇବାର ମଜାଟା କ'ଣ ନିଜେ ଅନୁଭବ କରନ୍ତୁ।